ଚେତନାର ଦିଗ୍ବଳୟ। ଯୁବ ପିତାମାତାଙ୍କୁ ନିବେଦନ, ଦୈନିକ ଶୈଶବକୁ ଫେରିଚାଲନ୍ତୁ ମୁହୂର୍ତ୍ତ କେତୋଟି ପାଇଁ। ଲେଖକ ମନୋଜ ଦାସ। ଆମ ନିଜ ଭିତରର ଅବହେଳିତ ଶିଶୁସତ୍ତାକୁ ସଞ୍ଜୀବିତ କରିବା ଆସନ୍ତୁ। ଗତ ଶତାବ୍ଦୀର ଷଷ୍ଠ ସପ୍ତମ ଦଶକରେ ମୁମ୍ବାଇରେ ମୌଜିଆ କଥାଟାଏ ଶୁଦ୍ଧିମହଲରେ ଚର୍ଚ୍ଚିତ ହେଉଥାଏ। ଜଣେ ଥିଲେ ଶିଳ୍ପପତି, ତାଙ୍କର ଟିକି ପୁଅଟାଏ। ଭଦ୍ରଲୋକ ତାଙ୍କ ବ୍ୟବସାୟିକ ଉଦ୍ୟୋଗ ଏବଂ ପିତୃସୁଲଭ ଦାୟିତ୍ୱ ଭିତରେ ସଂହତି ବିଧାନ ଦିଗରେ ଥିଲେ ଏକାନ୍ତ ସତର୍କ। ଅପରାହ୍ନ ପାଞ୍ଚଟା ପରେ ସେ ନିଶ୍ଚୟ ଆପଣା କାର୍ଯ୍ୟାଳୟରୁ ଘରକୁ ଫେରିବେ, ନିହାତି ଅଲଗ୍ନ ହେତୁ କିଛି ନଥିଲେ। ଏବଂ ପ୍ରତ୍ୟାବର୍ତ୍ତନ ମାତ୍ରେ କପେ ଚାହା ପିଇବା ସଙ୍ଗେ ସଙ୍ଗେ ପୁଅ ସହ ଗପସପ ହେବାରେ, ଖେଳିବାରେ, ପୁଅର ଅଭିଜ୍ଞତା ଶୁଣିବାରେ 2 ଘଣ୍ଟା ସମୟ ଦେବା ଥିଲା ତାଙ୍କର ଧର୍ମାଚରଣ ତୁଲ୍ୟ ଶୃଙ୍ଖଳା। ପୁଅ ମଧ୍ୟ ଆଗ୍ରହରେ ବାପାକୁ ଅପେକ୍ଷା କରୁଥାଏ। ଆଜି ସ୍କୁଲରେ କ'ଣ ଶିଖିଲୁ, କ'ଣ ନୂଆ କଥା ଶୁଣିଲୁ କହ, ଦିନେ ଆବଦାର କଲେ ବାପା। ଆଜି ଅପା ଆମକୁ ରାମାୟଣ ବୋଲି ଗୋଟାଏ ବଢ଼ିଆ ନୂଆ ଗପ କହିଲେ। ଉତ୍ସାହ ଭରେ ଉତ୍ତର ଦେଲା ପୁଅ, ସତେ ମୋତେ ଥରେ ଶୁଣାଇ ଦେ। ବାପା ଅଳି କଲେ, କିନ୍ତୁ ପୁଅର ମୁହଁଭାବରୁ ଧାରଣା ହେଲା ସେ ଯେମିତି ହଠାତ୍ ଗୋଟାଏ ସଙ୍କଟରେ ପଡ଼ିଯାଇଛି। ମୁହୂର୍ତ୍ତକ ପରେ ସେ କହିଲା, ବାପା ତୁମେ ବରଂ କିଛି କୁହ, ସେ ଗପ ସେମିତି କିଛି ନୁହେଁ। ବିସ୍ମିତ ବାପା କିନ୍ତୁ ପୁଅଠାରୁ ଶୁଣିବାକୁ ଜିଗର କରନ୍ତେ ଅଳ୍ପ ସମୟ ଚିନ୍ତା କରି ପୁଅ କହିଲା, ନାୟକ ନାୟିକା ପିକନିକ୍ କରିବା ନିମନ୍ତେ ଯାଇଥାନ୍ତି ଗୋଟାଏ ବଣକୁ। ତୁମେ ଏବେ ଯେମିତି ଦାମିକା କାର୍ କିଣିଛ, ହଠାତ୍ ଖଳନାୟକ ଆସି ନାୟିକାକୁ ସେମିତି ଏକ କାର୍ ଭିତରକୁ ଘୋଷାରି ନେଇ ପଳାଇଗଲା। ନାୟକ ବିଚରା କୌଣସି ମତେ ତା ବନ୍ଧୁମାନଙ୍କୁ ଖବର ପଠାଇଲା, ସେମାନେ ଦଳବଳ ନେଇ ଆସିଲେ। ଖଳନାୟକର ବଙ୍ଗଳା ଉପରେ ଚଢ଼ଉ କରି ସେମାନେ ନାୟିକାକୁ ମୁକ୍ତ କଲେ। ସ୍ତମ୍ଭୀଭୂତ ବାପା ଆତ୍ମସମ୍ବରଣ କରି ପଚାରିଲେ, କ'ଣ ହେଲା, ତୁମ ଶିକ୍ଷୟତ୍ରୀ ରାମାୟଣ ନାମରେ ଏହି ଗଳ୍ପ କହିଲେ? ଟିକି ପୁଅ ହସିଦେଇ ଉତ୍ତର ଦେଲା, ବାପା ଆମ ଅପା ଯାହା କହିଲେ ତାହା ଚମତ୍କାର, କିନ୍ତୁ ତୁମେ ସେ କାହାଣୀରେ ପରତେ ଯିବ ନାହିଁ, ଥଟ୍ଟାରେ ଉଡ଼େଇ ଦେବ। ଅର୍ଥାତ୍ ପୁଅକୁ ରାମାୟଣର ମୋଟାମୋଟି ମୂଳ କାହାଣୀ ମୁଗ୍ଧ କରିଛି, କିନ୍ତୁ ତାର ଆଧୁନିକ ବସ୍ତୁବାଦୀ ବାପା ସେ କାହାଣୀ ତାରିଫ କରିବା ଭଳି ସମ୍ବେଦନଶୀଳତା କାଳେ ହରାଇ ପକାଇଥିବ, ତେଣୁ ପୁଅ କାହାଣୀକୁ ସମ୍ପାଦିତ କରି ବାପା ବୁଝିଲା ଭଳି ଭାଷାରେ କହିଛି। କିନ୍ତୁ ବାପା ଭିତରେ ବି ଶାଶ୍ୱତ ଶିଶୁ ଜିଇଁ ରହିଛି, ଜିଇଁ ରହିଛି ବୋଲି ସେ ସୁପୁତ୍ର ପ୍ରଦତ୍ତ ବିବରଣୀ ଶୁଣି ଚମକି ଉଠିଛି। ତେଣେ ପୁଅ ଯେ କାହାଣୀକୁ ଏଡ଼େ ଭଲ ପାଇଛି ଯେ ବାପା କୌଣସି ପ୍ରକାର ବିରୂପ ବା ବିଦ୍ରୁପାତ୍ମକ ମନ୍ତବ୍ୟ ଦେବା ସେ ଚାହେନା। ଅନେକ ମନେ କରନ୍ତି ପ୍ରାଚୀନ ପୌରାଣିକ ବା କିମ୍ବଦନ୍ତୀ ଭିତ୍ତିକ କାହାଣୀ ଆଜିର ଶିଶୁ ସକାଶେ ନିରର୍ଥକ। ବିଜ୍ଞାନ, ବୈଷୟିକ ବିଜ୍ଞାନ ଏହି ବିଷୟ ସମୂହ ଉପରେ ସେ ଯେତେ ଜ୍ଞାନ ଅର୍ଜନ କରିପାରିବ ସେତେ ମଙ୍ଗଳ। ଏହି ଜାତୀୟ ବିଷୟ ସମୂହକୁ କିଏ କେତେ ଦୂର ଆୟତ୍ତ କରିପାରୁଛି ତହିଁ ଉପରେ ପ୍ରତିଯୋଗିତାକୁ ପ୍ରାଧାନ୍ୟ ଦେଇ ସେହି ଆଭିମୁଖ୍ୟରେ ନିଜ ନିଜ ସନ୍ତାନମାନଙ୍କୁ ଉତ୍ସାହ ଦେବାକୁ ଯାଇ ପୁରସ୍କାର ନାମରେ ନାନାଦି ଗ୍ୟାଜେଟ୍ ଧରାଇ ଦେଇ ଅଭିଭାବକମାନେ ଉତ୍ତରାଧିକାରୀମାନଙ୍କର କେଡ଼େ ଭୟାବହ କ୍ଷତି କରିଚାଲିଛନ୍ତି ତାର କିଞ୍ଚିତ୍ ଆକଳନ କରାଯାଉ। ଆସୋସିଏସନ୍ ଅଫ୍ ଆଡୋଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାର ଇନ୍ ଇଣ୍ଡିଆ ପ୍ରକାଶିତ ଏକ ସମୀକ୍ଷା ଅନୁସାରେ ପୂର୍ବେ 2 ଜଣ ପିଲାଙ୍କ ଭିତରେ ବିବାଦ ହେଲେ ସେମାନେ ପରସ୍ପର ମୁଥ ମରାମରି, ଆମ୍ପୁଡ଼ା ରାମ୍ପୁଡ଼ା ବା ସେହି ସ୍ତରର ଆଦାନ ପ୍ରଦାନରେ ନିଜ ନିଜ କ୍ରୋଧକୁ ସୀମାବଦ୍ଧ ରଖୁଥିଲେ। ଆଜିକାଲି ତାହା ଭୀଷଣ ହିଂସାଚାର ଏବଂ ବହୁ କ୍ଷେତ୍ରରେ ହତ୍ୟାରେ ପର୍ଯ୍ୟବସିତ ହେଉଛି। ଏହାର କାରଣ ସେମାନଙ୍କର ସ୍ୱାଭାବିକ ବିଶ୍ରାମ, ଖେଳାଧୂଳା ଇତ୍ୟାଦିରୁ ସେମାନଙ୍କୁ ଛଡ଼ାଇ ଆଣି ପ୍ରତିଯୋଗିତା ନିମନ୍ତେ ପ୍ରସ୍ତୁତ ହେବାକୁ ବାଧ୍ୟ କରାଯାଉଛି। ସଂକ୍ଷେପରେ ସେ ବିଶଦ ସମୀକ୍ଷାର ଏହା ହିଁ ମର୍ମ କଥା। ଆଜିର ଶିଶୁ ସକାଶେ ପୌରାଣିକ କାହାଣୀ, ପରିକାହାଣୀ ଇତ୍ୟାଦି ପଢ଼ିବାର ସୁଯୋଗ କ୍ରମାଗତ ଭାବରେ ସଙ୍କୁଚିତ ହୋଇଆସୁଛି। ଖୁବ୍ ବେଶି ହେଲେ ସେମାନେ ସେସବୁର ରେଖାଚିତ୍ର ଭିତ୍ତିକ ଆଭାସ ମାତ୍ର ପାଉଛନ୍ତି, ଯାହାର ପ୍ରଭାବ ନଗଣ୍ୟ। ଏଠାରେ କଳ୍ପନା ଶକ୍ତି ଉପରେ ପ୍ରଭାବ କଥା କୁହାଯାଉଛି। ଆମ ଅବଚେତନରେ ନିହିତ ରହିଛି ସୁପ୍ରାଚୀନ ମଣିଷର କଳ୍ପନା ପ୍ରବଣତାର ଶକ୍ତି।
ସେ କଳ୍ପନା ପ୍ରସୂତ ଚିତ୍ର, ପରିସ୍ଥିତି, ଚରିତ୍ର, ଦୁଃସାହସିକ ଅଭିଯାନ ଇତ୍ୟାଦି ଆଜି ଯେତେ ଉଦ୍ଭଟ ମନେ ହେଉନା କାହିଁକି, ସେସବୁର ଉତ୍ସ ହେଲା ମାନବ କଳ୍ପନାର ପ୍ରାଗ୍ ଐତିହାସିକ ଜାଗୃତି। ସେସବୁ କାହାଣୀ ପାଠ ମାଧ୍ୟମରେ ସେହି ଜାଗୃତି, ସେହି ମୌଳିକ ଶକ୍ତି ସହ ବାଳକ ବାଳିକାମାନଙ୍କର ସମ୍ପର୍କ ସ୍ଥାପିତ ହେବା ଫଳରେ ସେମାନଙ୍କ କଳ୍ପନା ପ୍ରବଣତା ଅନୁଭବ କରେ ଉଦ୍ଦାମ ଉଡ୍ଡୟନର ଶିହରଣ। ପୁଣି ସେସବୁ କାହାଣୀରୁ ଅଧିକାଂଶ ନିରୀହତା ଓ ଶୁଭେଚ୍ଛାମୂଳକ ପ୍ରବେଗ ସ୍ପନ୍ଦିତ। ଆଜିର ବାଳକ ବାଳିକାମାନେ ସେଭଳି ଶିହରଣରୁ ବଞ୍ଚିତ। ଯେମିତି ସେମାନେ ଆଜି ବଞ୍ଚିତ, ସେମାନଙ୍କ ପାଇଁ ପ୍ରକୃତିର ଅନବଦ୍ୟ ଅବଦାନ ନାନାବିଧ କୋଳିର ସ୍ୱାଦରୁ। ଟଫି ଓ ଚକୋଲେଟ୍ କୋଳିର ବିକଳ୍ପ ହୋଇପାରେ ନା, କୋଳି ପ୍ରକୃତି ମାତାର ନୈସର୍ଗିକ ସ୍ନେହ ସଂଜାତ ନିମନ୍ତ୍ରଣ। ଟଫି ଓ ଚକୋଲେଟ୍ ମଣିଷର ବେପାର ସ୍ପୃହା ଉତ୍ପାଦିତ ପ୍ରଲୋଭନ। ଅନେକ ମନେ କରନ୍ତି ଗୋଟାଏ କ୍ଲାସିକ୍ ବହିର ସିନେମା ରୂପ ଦେଖିଦେବା ସେ ବହିଟି ପଢ଼ିବାଠାରୁ ଶ୍ରେୟସ୍କର। ଏ ତତ୍ତ୍ୱ ଆଧାର କରି ପ୍ରାପ୍ତବୟସ୍କମାନେ ଆତ୍ମସନ୍ତୋଷ ଲାଭ କଲେ କରନ୍ତୁ, କିନ୍ତୁ ଶିଶୁ ଓ ବାଳକ ବାଳିକାଙ୍କ ଉପରେ ତାହାର ପ୍ରୟୋଗ ନ କଲେ ମଙ୍ଗଳ। ଯେକୌଣସି କ୍ଲାସିକ୍ ସିନେମା ରୂପର ନିଜସ୍ୱ ମର୍ଯ୍ୟାଦା ରହିଛି, କିନ୍ତୁ ଶିଶୁ ବା କିଶୋର ସକାଶେ ସିନେମାଟି ଦେଖିଦେବା ବହିଟି ପଢ଼ିବାର ବିକଳ୍ପ ହୋଇପାରେ ନା। ଗୋଟାଏ ବିଶିଷ୍ଟ ଉପନ୍ୟାସ ବା ନାଟକର ସିନେମା ରୂପର ପ୍ରସ୍ତୁତି ପଛରେ ଥାଏ ତା'ର ନିର୍ଦ୍ଦେଶକ, ତା'ର ଚିତ୍ରନାଟ୍ୟ ଲେଖକ, ତା'ର ଫଟୋଗ୍ରାଫର ତଥା ଅଭିନେତା ଅଭିନେତ୍ରୀମାନଙ୍କର ବୋଧଶକ୍ତି ଓ କୌଶଳର ଏକ ହାରାହାରି ଫଳ। ଗୋଟାଏ ମାମୁଲି ଗଳ୍ପକୁ ସେ ସମବେତ ପ୍ରଚେଷ୍ଟା ଅଧିକ ପ୍ରାଣବନ୍ତ କରିପାରେ, କାରଣ ମାମୁଲି ଗଳ୍ପଟିଏ ପଛରେ ସୃଜନାତ୍ମକ ପ୍ରେରଣା ନଥାଏ। କିନ୍ତୁ ଏକ ସୁସାହିତ୍ୟ, ଏକ କ୍ଲାସିକ୍ ପଢ଼ିବା ଅବସରରେ ପାଠକର ଯୋଗାଯୋଗ, ଆଦାନ ପ୍ରଦାନ ଘଟୁଥାଏ ସିଧାସଳଖ ଲେଖକର ପ୍ରେରଣା ସହିତ। ଜଣେ କିଶୋର ସେକ୍ସପିୟରଙ୍କର ଦି ଟେମ୍ପେଷ୍ଟ ପଢ଼ିବା ବେଳେ ସେଥିରେ ବର୍ଣ୍ଣିତ ଝଡ଼ ତା ନିଜ କଳ୍ପନାକୁ ସକ୍ରିୟ କରିବ, ନିଜ କଳ୍ପନା ଯୋଗେ ପାଠକ ପ୍ରସ୍ତୁତ କରିବ ନାୟିକା ମିରିଣ୍ଡାର ଚପଳ, ଅତିଭୌତିକ ଚରିତ୍ର ଏରିଏଲ୍ର ବା ଅର୍ଦ୍ଧଦାନବ କାଲିବାନ୍ର ମୁହଁ ବା ସମ୍ଭ୍ରାନ୍ତ ପୁଷ୍ପାରଙ୍କ ବ୍ୟକ୍ତିତ୍ୱ, ଯାହାଫଳରେ ସେ କିଶୋର ପାଠକର ସୃଜନୀ କଳ୍ପନା ପ୍ରାଣବନ୍ତ ହୋଇଉଠିବ। ସେଭଳି କଳ୍ପନା ଯୋଗେ ତା'ର ମୌଳିକତା ବିକଶିତ ହେବ। ଗଳ୍ପଟିର ସିନେମା ରୂପ ଯେଡ଼େ ଚମତ୍କାର ହୋଇଥାଉ ନା କାହିଁକି, ତାହା ଆମ କଳ୍ପନା ପ୍ରବଣତା ଉପରେ ଅନ୍ୟ କେତେଜଣଙ୍କ କଳ୍ପନା ଓ କୌଶଳର ଏକ ହାରାହାରି ସମାବେଶର ରୋପଣ। ବହିଟି ପଢ଼ିବା ପରେ ତରୁଣ ଜଣଙ୍କ ଯଦି କାହାଣୀଟିର ସିନେମା ରୂପ ଦେଖେ, ତେବେ ବରଂ ତା ଭିତରେ ଥିବା ସମାଲୋଚନା ଶକ୍ତିର ବିକାଶ ଘଟିବ। ସେ ନିଜ ବ୍ୟକ୍ତିଗତ କଳ୍ପିତ ଦୃଶ୍ୟ ଓ ଚରିତ୍ର ସବୁ ସହ ଗୋଟାଏ କୁଶଳୀ ଗୋଷ୍ଠୀ ଦ୍ୱାରା ପରିକଳ୍ପିତ ଓ ପରିବେଷିତ ଦୃଶ୍ୟ ଓ ଚରିତ୍ର ସବୁର ତୁଳନା କରିପାରିବ। ଏହା ଜଣଙ୍କର ଭାବନା ଶକ୍ତି ସକାଶେ ହିତକର, କିନ୍ତୁ ଏ ଲେଖକ ତା ବକ୍ତବ୍ୟର ପୁନରାବୃତ୍ତି କରୁଛି। ଏକ ଉପନ୍ୟାସ ବା ନାଟକର ଚଳଚ୍ଚିତ୍ର ଦର୍ଶନ ବହିଟିର ନିରବ ପଠନର ବିକଳ୍ପ ହୋଇପାରେ ନା। ଏକ ନିର୍ଭରଯୋଗ୍ୟ ଗବେଷଣା ଦର୍ଶାଉଛି ଆଜିର ବାଳକ ବାଳିକାମାନେ ଚତୁର, କିନ୍ତୁ ସେମାନଙ୍କର ମୌଳିକ ସୃଜନଶୀଳତା ହ୍ରାସପ୍ରାପ୍ତ। ଆଉ ଏକ ବିମର୍ଶକର ଲକ୍ଷଣ ହେଲା ସେମାନଙ୍କ ଭିତରୁ ସୂକ୍ଷ୍ମ ହାସ୍ୟରସବୋଧ ସ୍ତିମିତ ହୋଇଯାଉଛି। ପ୍ରତିଯୋଗିତାମୂଳକ ଯାନ୍ତ୍ରିକ ବାତାବରଣ ହିଁ ଏ ଶୋଚନୀୟ ପରିସ୍ଥିତି ସକାଶେ ଦାୟୀ। ସିଡ୍ନୀ ମର୍ଣ୍ଣିଂ ହେରାଲ୍ଡରେ ପ୍ରକାଶିତ ଏକ ଗବେଷଣାଲବ୍ଧ ତଥ୍ୟରୁ କିୟଦଂଶ ଉପରେ ଦୃଷ୍ଟି ଦିଅନ୍ତୁ। ଚିଲ୍ଡ୍ରେନ୍ ଆଡିକ୍ଟେଡ୍ ଟୁ ୟୁଜିଂ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ମେ ସଫର୍ ଫ୍ରମ୍ ଇଣ୍ଟରନେଟ୍ ୟୁଜ୍ ଡିଜର୍ଡର୍, ଏ ନ୍ୟୁଲି ଡିସ୍କଭର୍ଡ ଆଣ୍ଡ ସିରିୟସ୍ ମେଣ୍ଟାଲ ଇଲନେସ୍। ସାଇକୋଲୋଜିଷ୍ଟ ଆର୍ଗ୍ୟୁ ଭିଡ଼ିଓ ଗେମ୍ସ ଆଣ୍ଡ ଇଣ୍ଟରନେଟ୍ ଆଡିକ୍ସନ୍ସ ସେୟାର୍ ଦି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଅଦର୍ ଆଡିକ୍ଟସ୍, ଇନକ୍ଲୁଡିଂ ଇମୋସନାଲ୍ ସଟ୍ଡାଉନ୍, ଲ୍ୟାକ୍ ଅଫ୍ କନ୍ସନ୍ଟ୍ରେସନ୍ ଆଣ୍ଡ ୱିଥଡ୍ରଲ୍ ସିମ୍ପଟମ୍ସ ଇଫ୍ ଦି ଗ୍ୟାଜେଟ୍ସ ଆର୍ ରିମୁଭ୍ଡ। ଆଶା କରେ ଭାରତରେ ଏ ସମସ୍ୟା ଏଯାବତ୍ ଭୟାବହ ସ୍ତରକୁ ଆସିନାହିଁ।
କିନ୍ତୁ ଆଜିର ବିଶ୍ୱବ୍ୟାପ୍ତ ବାତାବରଣ ପ୍ରଭାବରେ ଆସିବାକୁ ବିଳମ୍ବ ନ ହୋଇପାରେ। ପିତାମାତାମାନେ ସଜାଗ ହେବା ଜରୁରୀ। ସେ ଦିଗରେ ଅନ୍ୟାନ୍ୟ ପନ୍ଥା ଭିତରେ ଗୋଟାଏ ପନ୍ଥାର ସାଫଲ୍ୟର ପ୍ରମାଣ ଏ ଲେଖକ ପାଇଛି। ପରାମର୍ଶଟି ଯଦି ଆପଣଙ୍କୁ ପିଲାଳିଆ ଶୁଭେ, ତେବେ ଏ ଲେଖକ ନାଚାର। ପରୀକ୍ଷା କରି ଦେଖନ୍ତୁ। ଦୈନିକ କିଛି ସମୟ ଆପଣ ସ୍ୱୟଂ ନିଜ ଭିତରେ ଅବହେଳିତ ଶିଶୁ ଚେତନାକୁ ଜାଗରିତ କରନ୍ତୁ ଏବଂ ଆପଣଙ୍କ ଦାୟିତ୍ୱରେ ବିଧାତା ଛାଡ଼ିଥିବା ଶିଶୁ ସହ ସ୍ୱନିର୍ବାଚିତ କାହାଣୀ ଓ କବିତା ଅଧ୍ୟୟନ କରନ୍ତୁ। ଆପଣଙ୍କ ଅନ୍ତର୍ନିହିତ ବିସ୍ମୃତ ଶିଶୁସତ୍ତା କିଛି ସମୟ ପାଇଁ ଆପଣଙ୍କ ଭିତରେ ସଞ୍ଜୀବିତ ହୋଇପାରିଲେ ଖାଲି ଆପଣଙ୍କ ଅନୁଗତ ଶିଶୁର ନୁହେଁ, ସ୍ୱୟଂ ଆପଣଙ୍କର ନିଜର ମଧ୍ୟ ପ୍ରଭୁତ ମଙ୍ଗଳ ହେବ। କେତୋଟି ମୁହୂର୍ତ୍ତ ସକାଶେ ଆପଣ ଆପଣଙ୍କର ପ୍ରାପ୍ତ ବୟସର ଜଞ୍ଜାଳମୟ ଧନ୍ଦା ସବୁର ଦାବି ଭୁଲିଯିବାକୁ ପ୍ରୟାସ କରନ୍ତୁ। ଆପଣଙ୍କ ଶିଶୁ ସହିତ ଚାଲିଯାଆନ୍ତୁ ପଞ୍ଚତନ୍ତ୍ର ଯୁଗର ଗୋଦାବରୀ ତୀରବର୍ତ୍ତୀ ବିଶାଳ ଶାଳମଳି ତରୁର ପରିବେଶକୁ। ହୁଏତ ଅନୁଭବ କରିବେ ଆପଣଙ୍କର ଦିବସବ୍ୟାପୀ ବ୍ୟସ୍ତ କର୍ମନିଘଣ୍ଟର ପଟ୍ଟଭୂମିରେ ଅନୁରଣିତ ରାଗ ହଂସଧ୍ୱନି ସଞ୍ଚାରିତ ଭାବ ଭଳି ଜ୍ୟୋତ୍ସ୍ନା ପୁଲକିତ ନିର୍ଜନତା ଭିତରକୁ ଏକ ମନ୍ଦ୍ର ନିମନ୍ତ୍ରଣ। ସ୍ଥୂଳ କର୍ମଭାରର ବିରକ୍ତି ଭାବକୁ ତାହା ପ୍ରଶମିତ କରିବ। ନବପ୍ରକାଶ, ଡିସେମ୍ବର 2018।